ଆପଣ ନାରୀମାନଙ୍କ କଥା କହୁଛନ୍ତି, ଏ ମମିତା ମେହେର ଟିକିଏ, ମମିତା ମେହେର କେଉଁ ପାଇଁ ମୃତ୍ୟୁବରଣ କଲା, ମମିତା ମେହେରକୁ ମାରିଲା କିଏ? ବହୁତ ନାଟକ ପରେ ଆପଣ ଜଣଙ୍କୁ ଦୋଷୀ ଭାବେ ଆଣିଲେ, ସେ ପୁଣି ଆପଣଙ୍କ କବ୍ଜାରୁ ଜେଲରୁ ପଳେଇଲା, ଥାନାରୁ ପଳେଇଲା, ତାକୁ ପୁଣି ଧରିକି ଆସିକି ଆପଣ ଚାର୍ଜସିଟ୍ରେ ନାଁ ରଖିକି ତାକୁ ଜେଲରେ ରଖିଲେ। ଓଡ଼ିଶାର ଗଣମାଧ୍ୟମ ବାହାର କଲା ଯେ ମମିତା ଡିଏନ୍ଏ ଆଉ ଦାବି ଯେଉଁଟା ସତ, ଯେଉଁଟା ଅନୁସନ୍ଧାନ ବାହାରୁଛି, ଦୁଇଟାରେ ମେଳ ଖାଉନି। ଏଇଟାକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଆପଣଙ୍କର ମିଛି ମିଛିକା ଅନୁସନ୍ଧାନ ନୁହେଁ, ଆପଣଙ୍କର ପ୍ରାୟୋଜିତ ଅନୁସନ୍ଧାନ ନୁହେଁ, ଆପଣ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମାନ୍ୟବର। ସେ ଅପରାଧୀ ମମିତା ମେହେରର, ମମିତା ମେହେରର ହତ୍ୟାକାରୀର ଆଜି ହତ୍ୟା ହେଇଛି। ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି, ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ।